ଉତ୍ତର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ଯୋଡ଼ି ହୋଇଛନ୍ତି। କବିତା, ଯେହେତୁ ଗତକାଲିଠୁ ଆମେ ଦେଖୁଛେ ଯେ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି, ଅଳ୍ପ କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ପ୍ରବଳ ଅତି ବର୍ଷା ହୋଇଛି, ତେବେ ପାଣିପାଗ କେନ୍ଦ୍ର ତରଫରୁ କିଛି ଆକଳନ କରାଯାଇଛି କି ଯେ କେତେ ମିଲିମିଟରର ବର୍ଷା ହୋଇଛି ଏବଂ ଏହା ସହିତ ଆଉ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି? ନିହାତି ଭାବରେ ଚିନ୍ମୟୀ, ଯଦି କହିବା କି ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବଳୟ ଗତକାଲି ଲଘୁଚାପର ରୂପ ନେଇଥିଲା ଏବଂ ଲଘୁଚାପ ପରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦେଇଥିଲେ ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ ଯଦି କହିବା ସାରା ରାଜ୍ୟରେ ଗତକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି ଏବଂ ଯଦି କହିବା ଆଜି ପାଇଁ ମଧ୍ୟ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାହିଁକିନା 3 ଦିନ ପାଇଁ ଯାହା ୱାର୍ଣ୍ଣିଂ ରହିଥିଲା, 3 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଥିଲା ଏବଂ 8 ତାରିଖ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗି ରହିବ ଯାହା କୁହାଯାଉଛି। ଏବଂ ଏହା ସହ ଯଦି କହିବା ଗତକାଲି ଯେଉଁ କନ୍ଧମାଳରେ ବିଶେଷ କରି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହା ସହ ଯେଉଁ ମୌସୁମୀର ସ୍ଥିତି ବର୍ତ୍ତମାନ ଯାହା ରହିଛି, ସେହି ଅନୁସାରେ 680 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ଠାରୁ 29% କମ୍ ରହିଛି। ଏହା ସହ ଯେଉଁ 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଏବଂ ଆଗାମୀ ଯେଉଁ ଆଜି ପାଇଁ 6ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ବର୍ଷାର ପରିମାଣ କମିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ତମାମ ସୂଚନା ପାଇଁ। କବିତା ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ସମ୍ପର୍କିତ ପୁରା ଅପଡେଟ୍ ଦେଉଥିଲେ।